ଜାଣିଛନ୍ତି, ଲାଷ୍ଟ ମାସେ ତଳେ ଆପଣ ମୋତେ ସେ କୋଶ୍ଚିନ୍ ପଚାରିଥିଲେ, ଯେତେ କାନୁ ସାହୁଙ୍କୁ ଗୁଳି ହେଇଥିଲା ଏବଂ ଯେହେତୁ ତାଙ୍କର 3 ଥର ହେଇସାରିଥିଲା, ଆମେ ସେଦିନ ଆପଣଙ୍କୁ କହିଥିଲୁ, ଆପଣ ସହଯୋଗ ପାଇଲେ, ଆମେ ନିହାତି ଏଇଥିରେ ଯେତେ ଜଣ ଅଛନ୍ତି ଏଇ 3ଟା କେସ୍ ପଛରେ ବା ଆଗରୁ ଯେତେ ବି କେସ୍ ହେଇଛି ସମସ୍ତଙ୍କୁ ଆମେ ଲାଇମ୍ଲାଇଟ୍କୁ ଆଣିବୁ। ଆଉ ଆପଣମାନଙ୍କ ସହଯୋଗ, ଜନସାଧାରଣ ସହଯୋଗରେ ଆମେ ପ୍ରଥମେ 6 ଜଣଙ୍କୁ ଆଣିଥିଲୁ, ଆଜି ଆଉ 2 ଜଣ ପାଇଛୁ, ଗୋଟେ ବନ୍ଧୁକ ମଧ୍ୟ ପାଇଛୁ। ଏଇ ଗ୍ରୁପ୍ର ଅନ୍ୟମାନଙ୍କ ନାଁ ମଧ୍ୟ ଆମେ ପାଇସାରିଛୁ ଏବଂ ଆମେ ଜଣଙ୍କ ପରେ ଜଣେ ଅପରେସନ୍ କ୍ଲିନ୍ ସ୍କିମ୍ରେ କ୍ଲିୟର୍ କରିବୁ। ଆମେ 2ଟା ସ୍ପେଶାଲ୍ ସ୍କ୍ୱାଡ଼୍ କରିଛୁ ଏବଂ ସେ ଯେଉଁ ପୁରୁଣା କେସ୍ କହିଲେ କାନୁ ସାହୁଙ୍କୁ, ଯେଉଁ ଆମର PW ଅଫିସ୍ ପାଖରେ ଗୁଳି ହେଇଥିଲା ଏବଂ ଯେଉଁ କଣ୍ଟ୍ରାକ୍ଟର JCB ପୋଡ଼ି ହେଇଥିଲା, ଏଇ କେସ୍ ସେମାନଙ୍କ ସମ୍ପୃକ୍ତି ଅଛି, ଅନ୍ୟମାନଙ୍କ ବି ସମ୍ପୃକ୍ତି ଅଛି। ଆମେ ଟୋଟାଲ ଏଥିରେ 8 ଜଣ ଆରେଷ୍ଟ କରୁଣୁ, ଯେତେ ଲୋକଙ୍କ ନାଁ ଅଛି ଜଣଙ୍କ ପରେ ଜଣଙ୍କୁ ଆମେ ଆରେଷ୍ଟ କରିବୁ, ତାଙ୍କ ପରିବାରରେ, ସମାଜରେ ଏବଂ ଆଇନ ଆଗକୁ ତାଙ୍କୁ ଯେମିତି ହେଲେ ଏକ୍ସପୋଜ୍ କରିବୁ। ସାର୍, କାନୁ ସାହୁ ପୂର୍ବରୁ 2 ଥର ହେଇଥିଲା, 1ଥର ହେଇଥିଲା, FIR ଦେଇଥିଲେ କାନୁ ସାହୁ? ହଁ, 3ଟାକ FIR ହେଇଥିଲା, 3ଟାକ FIR ହେଇଥିଲା, କିନ୍ତୁ ସେଥିରେ ଆରେଷ୍ଟ ହେଇନଥିଲେ, ଏବେ ଆରେଷ୍ଟ ହେଲେ। ସମାଜ ପାଇଁ ତ ଏଇ ଗୋଟିଏ ଆମ ପାଇଁ ବାର୍ତ୍ତା ରହିବ ଯେ ଆପଣ ଯେମିତି ଏ ସମାଜରେ ସମସ୍ତେ ରହୁଛନ୍ତି, ପୁଅ ଝିଅ ଛୋଟ ପିଲା ସମସ୍ତେ, ତ ଆମେ ବି ସମାଜର ସଦସ୍ୟ, ଆମେ ବି ମଣିଷ, ଆଉ ଆମକୁ ବି ସମାଜରେ ଭଲରେ ବଞ୍ଚିବାକୁ ଦିଆଯାଉ।